ମଦ ସତ୍ତା। ଘରେ ଘରେ ଜଳ ପହଞ୍ଚାଉଛି ମୋଦିଙ୍କ ଜଳ ଜୀବନ ମିଶନ, ଆଉ ଓଡ଼ିଶାରେ ମଦର ବନ୍ୟା ସୃଷ୍ଟି କରିବା ମଦ ସରକାରଙ୍କ ମିଶନ। ଜଳସେଚନ ପାଇଁ ଅର୍ଥ ଯୋଗାଇଲେ ମୋଦି ସରକାର, ଜମିକୁ ଜଳ ବଦଳରେ ଗାଁ ଗାଁରେ ମଦ ପହଞ୍ଚାଇଲେ ଆମର ଏ ମଦ ସରକାର। ହର୍ ଘର୍ ଜଲ୍ ଯୋଜନାରେ ପ୍ରତି ଘରେ ପହଞ୍ଚିବ ବିଶୁଦ୍ଧ ଜଳ, ଇଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। କିନ୍ତୁ ଓଡ଼ିଶାରେ ମଦ ମୃତ୍ୟୁରେ ବ୍ରେକ୍ ଲାଗିବ କି ନାହିଁ, ଏଥିରେ ଓଡ଼ିଶା ସରକାରଙ୍କ ନୋ ଗ୍ୟାରେଣ୍ଟି। ରାଜଦୀପ ସରଦେଶାଇ ଏବେ ରିସେଣ୍ଟ କହିଛନ୍ତି, ସେ ତାଙ୍କ ନ୍ୟୁଜ୍ ନେଉଥିଲେ ଯେ ନେଟଫ୍ଲିକ୍ସ ରେ କେମିତି ପିକ୍ଚର ଦେଖିବୁ, ପାଖରେ ହୁସ୍କି ଗ୍ଲାସ ରଖିବୁ, ତାହେଲେ ମୁଖିଆ ମଦ ପିଇକି ବୁଲୁଛନ୍ତି, ଏଠି ସାଧାରଣ ଜନତାଙ୍କୁ ସେ କ'ଣ ରଖିବେ? ଏ କଥା ଲାଜ ଲାଗିବା କଥା ସରକାରଙ୍କୁ, ଆଉ ବିଶେଷ କରି ମହିଳାମାନେ ଏଥିରେ ଗୋଟେ ପ୍ରକାର ସାଫେ ରହୁଛନ୍ତି। ତାଙ୍କର ଘରର ସ୍ୱାମୀମାନେ, ତାଙ୍କର ଘରର ଦିଅରମାନେ, ତାଙ୍କର ଭଣ୍ଡା ପୁଅମାନେ, ରୋଜଗାରିଆ ପୁଅମାନେ ମଦ ଖାଇ ଯେତେବେଳେ ହଲି ହଲି ଘରକୁ ଆସିବେ, ତାର ଇମ୍ପାକ୍ଟ ପଡ଼ୁଛି ମହିଳାମାନଙ୍କ ଉପରେ। ଅପରାଧ କାରଣ ମଦ, ଦୁର୍ଘଟଣାର କାରଣ ମଦ, ପାରିବାରିକ କଳହର କାରଣ ମଦ, ବିଭିନ୍ନ ବଡ଼ ରୋଗର କାରଣ ମଦ, ଗରିବ ପରିବାର ତଳିତଳାନ୍ତ ହେବା ପଛର କାରଣ ବି ମଦ। ହେଲେ ତଥାପି ଓଡ଼ିଶା ସରକାର ବିକି ଚାଲିଛନ୍ତି ମଦ। ଏମିତି ଲାଗୁଛି ଯେମିତି ଓଡ଼ିଶା ସରକାରଙ୍କୁ ବଞ୍ଚାଇ ରଖିଛି ମଦ। ମୁଖିଆ ନିଜେ କହୁଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ, ହେଲେ ଏଇ ମଦ ଯୋଗୁଁ କେତେ ମାର ଯେ ପରିବାର ଉଜୁଡ଼ି ଯାଉଛି, ଏ କଥା ବୋଧହୁଏ ଏ ମଦୁଆ ସରକାରଙ୍କୁ ଦେଖାଯାଉନି। ତେବେ ସେ ଯାହା ବି ହେଉ, 25 ବର୍ଷର ଶାସନରେ ବିଜେଡି ସରକାର କୌଣସି ଲକ୍ଷ୍ୟ ହାସଲ କରନ୍ତୁ କି ନ କରନ୍ତୁ, ଗୋଟିଏ ଟାର୍ଗେଟ୍ ତ ନିଶ୍ଚୟ ପୂରଣ ହୋଇଛି, ଆଉ ତାହା ହେଉଛି ଓଡ଼ିଶାକୁ ମଦରେ ଭସାଇ ଅବକାରୀ ରାଜସ୍ୱ ବଢ଼ାଇବା। ଏଇ ଦେଖୁନାହାନ୍ତି ମାଉସୀ ଜଣକ କ'ଣ କହୁଛନ୍ତି? ପିଲା ଖାଇକିରି ଯାଇକିରି ଘରେ ଗଣ୍ଡଗୋଳ କରୁଛନ୍ତି, ସଦାକାଳି କରୁଛନ୍ତି, ଆଉ କେତେ ତାଙ୍କୁ ଇଏ କରିବୁ? ମଦ ଖାଇକି ତ ଆମ ପୁଅ ଖାଇକି ସବୁ ମରୁଛନ୍ତି, ରୋଜଗାର କ'ଣ ମିଳୁଛି ଆମକୁ? ଆମ ସ୍ୱାମୀମାନେ ବି ମଦ ପିଇକି ଆମ ସଂସାର ଉଜୁଡ଼ି ଯାଉଛି, ଆମେ ବହୁତ ବହୁତ କଷ୍ଟ ହେଉଛି। 300 ଟଙ୍କା ମଜୁରୀ ଆଣିଲେ ସିଏ ଆମକୁ 100 ଟଙ୍କା ଦେଇକି 200 ଟଙ୍କାରେ ସେମାନେ ମଦ ପିଉଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2010-11ରୁ 2022-23 ମଧ୍ୟରେ 490% ବୃଦ୍ଧି ପାଇଛି ଓଡ଼ିଶାର ଅବକାରୀ ରାଜସ୍ୱ। ଲୋକଙ୍କୁ ମଦୁଆ କରି ଓଡ଼ିଶାରେ ମଦ ବିକ୍ରି କରି ମଦ ସରକାର ପାଲଟିଛନ୍ତି ବିଜେଡି ସରକାର। ଅପରପକ୍ଷରେ ମୋଦି ସରକାରଙ୍କ ଖଣି ସଂସ୍କାର ଯୋଗୁଁ 2016-17ରେ ଓଡ଼ିଶାକୁ ମିଳୁଥିବା 5134.82 କୋଟି ଟଙ୍କାର ଖଣି ରାଜସ୍ୱ ପରିମାଣ ବୃଦ୍ଧି ପାଇ 2021-22 ମସିହା ବେଳକୁ 49,869 କୋଟି ଟଙ୍କାରେ ପହଞ୍ଚିଛି। ବିଜେଡି ଶାସନର ପ୍ରଥମ 19 ବର୍ଷରେ ମାତ୍ର 3,10,866 ଅର୍ଥାତ 3.51% ପରିବାରକୁ ଯୋଗାଇ ପାରିଥିଲେ ପିଇବା ପାଣି। କିନ୍ତୁ 2019-2024 ମାତ୍ର 5 ବର୍ଷ ମଧ୍ୟରେ ମୋଦି ସରକାର ଓଡ଼ିଶାର 61,69,246 ଅର୍ଥାତ 62.0% ପରିବାର ପାଖରେ ପହଞ୍ଚାଇ ପାରିଛନ୍ତି ସ୍ୱଚ୍ଛ ପିଇବା ପାଣି। ଓଡ଼ିଶାବାସୀଙ୍କ ପାନୀୟ ଜଳ ଯୋଗାଣରେ ବିଫଳ ବିଜେଡି ସରକାର, କିନ୍ତୁ 4,470 ମଦ ଦୋକାନ ଖୋଲି ରାଜ୍ୟରେ ମଦ ବନ୍ୟା ସୃଷ୍ଟି କରିବାରେ ହୋଇଛନ୍ତି ସଫଳ। ମଦକୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେବାର କାରଣ ହେଉଛି, ବର୍ତ୍ତମାନ ଯୁବପିଢ଼ିକୁ ନିଶାଗ୍ରସ୍ତ କରି ସେମାନଙ୍କୁ ଭୁଲ ବାଟରେ ନେବା ପାଇଁ ଏହି ସରକାର ବା ପ୍ରଶାସନ ଉଦ୍ୟମ ଚଳେଇଛନ୍ତି। ସରକାର ଚଳୁଛି ମଦ ପାଇଁ, କାହିଁକି ମଦ ପଇସା ଟ୍ୟାକ୍ସରେ ସରକାର ବର୍ତ୍ତମାନ ଚଳୁଛି। ଓଡ଼ିଶାରେ 24 ବର୍ଷର ମଦ ସରକାରଙ୍କ ସବୁଠୁ ବଡ଼ ଉପଲବ୍ଧି ହେଉଛି, ରାଜ୍ୟର ଯେଉଁ କୋଣକୁ ବି ଗଲେ ପାଣି ମୁନ୍ଦେ ନ ମିଳୁ ପଛେ ମଦ ଦୋକାନ ନିଶ୍ଚିତ ମିଳିଯିବ। ପୁଣି ନିର୍ବାଚନ ଆସୁଛି, ପୁଣି ପ୍ରତିଶ୍ରୁତିର ବନ୍ୟା ହେବ, ହେଲେ କିଛି ପୂରଣ ହେଉ କି ନ ହେଉ, ଓଡ଼ିଶାରେ କେବଳ ନୂଆ ମଦ ଦୋକାନ ହିଁ ଖୋଲିବ, ଆଉ ଇଏ ହେଉଛି ମଦ ସରକାରଙ୍କ ଗ୍ୟାରେଣ୍ଟି। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।